ପିଲେ, ପାଠ ପଢ଼ୁଛ? ପଢ଼ ପଢ଼, ବହୁତ ଭଲ ପଢ଼। ଜେଜେମା, ଜେଜେମା, ତମେ କୁଆଡ଼େ ଯାଇଥିଲ? ତମେ ତ ପଢ଼ୁଥିଲ, ମୁଁ ଆଉ କ'ଣ କରିଥାନ୍ତି? ମୁଁ ପା ଏ ଆମ ପଡ଼ିଶା ଘର ଗୋବରା ମା ପାଖକୁ ଯାଇଥିଲି। ମତେ ନେଲନି? ଜେଜେମା, ଆମ ସାର୍ କହିଛନ୍ତି ଯେ କିଏ କୋଉଠି କାମ କରେ, ଘରେ ସମସ୍ତଙ୍କୁ ବୁଝିକିନା ଆସିବ। ଇଏ ଗୋଟେ କଥା, ପଚାରୁନୁ, କ'ଣ ପଚାରିବାର ଅଛି ପଚାରେ, ମୁଁ ସବୁ କହିଦେବି। ମାମାଙ୍କୁ ପଚାରିଲି, ମାମା କହିଲା ମୋର ଟାଇମ୍ ନାହିଁ। ହଁ ମ, ଟାଇମ୍ ହବ କେମିତି? ସବୁବେଳେ ତ ସେ ମୋବାଇଲ ଖଣ୍ଡିକ ଧରି ବସିଲା। ଏମିତି ମୋବାଇଲ ନିଶା ଲାଗିଛି ଯେ ମୋବାଇଲ ନ ଧଇଲେ ଯେମିତି ଆଙ୍କ ଭାତ ହଜମ ହବନି। ହଉ ପଚାରେ ମା, ପଚାରେ, କ'ଣ ପଚାରିବା କଥା ପଚାରେ, ମୁଁ ସବୁ କହିଦେବି, ପଚାରେ। ଜେଜେମା, ପୋଲିସ ଷ୍ଟେସନରେ କୋଉମାନେ କାମ କରନ୍ତି? ପୋଲିସ ଷ୍ଟେସନରେ ପୋଲିସ ମାନେ କାମ କରନ୍ତି। ଜେଜେମା, ଝିଅ ପୋଲିସ ଥାନ୍ତି? ହଁ, ସେଠି ବି ଝିଅମାନେ କାମ କରନ୍ତି, ତାଙ୍କୁ ଲେଡ଼ିଜ୍ ପୋଲିସ ବୋଲି କହନ୍ତି। ଡାକ୍ତରଖାନାରେ କେଉଁମାନେ କାମ କରନ୍ତି ଜେଜେମା? ଡାକ୍ତରଖାନାରେ ଡାକ୍ତରମାନେ କାମ କରନ୍ତି, ବୁଝିଲୁ? ଝିଅ ଡାକ୍ତର ଥାନ୍ତି? ସେଠି ବି ଝିଅମାନେ କାମ କରନ୍ତି, ତାଙ୍କୁ ଡାକ୍ତରାଣୀ ବୋଲି କହନ୍ତି। ଜେଜେମା, ପୋଷ୍ଟ ଅଫିସରେ କେଉଁମାନେ ଚିଠି ବାଣ୍ଟନ୍ତି? ପୋଷ୍ଟ ଅଫିସରେ ଚିଠି ପୋଷ୍ଟମ୍ୟାନ୍ ମାନେ ବାଣ୍ଟନ୍ତି। ଜେଜେମା, ସେଠି ବି ଝିଅମାନେ କାମ କରନ୍ତି? ଆରେ ହଁ, ସେଠି ବି ଝିଅମାନେ କାମ କରନ୍ତି। କିନ୍ତୁ ସେଠି ପୋଷ୍ଟ ଓମ୍ୟାନ୍ ନଥାନ୍ତି। କାହିଁକି ଜେଜେମା? ପୋଷ୍ଟ ଓମ୍ୟାନ୍ ଥିଲେ ବୋଧେ ଚିଠି ବର୍ଷକ ପରେ ଘରକୁ ଆସିଥାନ୍ତା।